ଏ ଗଦ୍ୟ ଖଣ୍ଡଟି ଲେଖି ସାରିଲା ପରେ ଭାବିଲି ଟିକେ ପଢ଼େଇ ଶୁଣାଇ ଦିଏ। ଗଦ୍ୟ ଖଣ୍ଡଟି ଏପରି। ହେ ସମୟ, ତୋତେ ପ୍ରଣାମ। ତୁ ଯେ ଅଛୁଆଁ, ଅଦେଖା, ତଥାପି ତୋର କେଉଁ କାଉଁରୀ ସ୍ପର୍ଶରେ ପ୍ରତ୍ୟେକ ପ୍ରାଣୀକୁ ପେଷୁଛୁ। ସତ କହ, ସେ କାଉଁରୀ ସ୍ପର୍ଶଟି କ'ଣ? ତୋ ଛାତିରେ ବହେ ଋତୁ, ତୋ ବଗିଚାର ଫୁଲ ଦିନ ଓ ରାତି, ତୋ ରକ୍ତର ଧାର ମୁହୂର୍ତ୍ତ ସବୁ। କହ, ତୁ ସତ କହ, ତୁ ତ ସତରେ ଜଣେ ବହୁରୂପୀ। କାହା ପାଖରେ କେମିତି ଠିଆ ହେବାକୁ ପଡ଼ିବ ତୋଠାରୁ ଅଧିକ କିଏ ବା ଜାଣିବ? ତୁ ହିଁ ନଦୀର ଜୁଆର ଭଟ୍ଟା, କାରଣ ଅମାବାସ୍ୟା ଓ ପୂର୍ଣ୍ଣିମା ତୋରି ବଳୟରୁ ହିଁ ତ ସୃଷ୍ଟି। ହଁ, ସତ କହୁଛି, ମୁଁ ଆଜି ଥକି ଯାଇଛି ବୋଲି ଏମିତି ଏତେ କଥା କହିଦେଲି। ହେ ସମୟ, ଜାଣିଛୁ ନା, ପରିବର୍ତ୍ତନ ହିଁ ତୋର ରୂପ। ସେ ପରିବର୍ତ୍ତନକୁ ଆପଣେଇ ନେବା ପ୍ରତ୍ୟେକ ପ୍ରାଣୀର କର୍ତ୍ତବ୍ୟ। ସତକୁ କ'ଣ କେବେ ଲୁଚାଇ ହୁଏ? କେଉଁଠି କିଏ ବା ଲୁଚାଇବ? ସମୟ ତ ଉନ୍ମୁକ୍ତ, ସେ ପରିବେଷ୍ଟିତ ନୁହେଁ। ସେ ରଖିଛି ସୂର୍ଯ୍ୟ ଚନ୍ଦ୍ର ପରି ଦୁଇ ଆଖି, ଯେ ହିଁ ପ୍ରକୃତ ଆଲୋକର ଧାରା। ହଁ, ଏତେ କଥା ଅଭିମାନର ଅର୍ଥ କ'ଣ? ଅଛି? ସେ ହେଲା ଅଭିମାନ କାହା ଉପରେ କିଏ ବା କରିବ? ଜଣେ ବାଡ଼ୁଅ ଝିଅ କରିପାରିବ କାହା ଉପରେ? ବାପା ଘର ଯାହାକୁ ସବୁ ଛାଡ଼ି ଆସିଲ, ତାକୁ କିଛି କହି ହେବନି, କାରଣ ତୁମେ ଅନ୍ୟଗୋତ୍ରୀ ହୋଇଗଲ। ବାପା ମା ଆରପାରିକୁ ଚାଲିଗଲେ, କଥା ସରିଲା। ଆଉ ଶାଶୁ ଘରେ ସମସ୍ତଙ୍କ ପାଇଁ ତୁମେ ଅଛ, ଆଉ ତୁମ ପାଇଁ କିଏ? କେହି ନାହିଁ। ଖାଲି ସମୟ, ଅସମୟ। ଖାଲି ସମୟ, ଅସମୟ ଅଛି।